ବସ୍ତା ବ୍ଲକ ଅନ୍ତର୍ଗତ ଗଡପଦା ସମବାୟ ସମିତି ସମ୍ମୁଖରେ ଆଜି କଂଗ୍ରେସର ଧାରଣା ଓ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ବାଲେଶ୍ୱର ଜିଲ୍ଲା କଂଗ୍ରେସର ନିଷ୍ପତ୍ତି ଅନୁସାରେ ଆଜି ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ବସ୍ତା ବ୍ଲକ କଂଗ୍ରେସ ପକ୍ଷରୁ ପୂର୍ବତନ ସରପଞ୍ଚ ତଥା ପୂର୍ବତନ ସମବାୟ ସମିତିର ସଭାପତି ମଦନ ଜେନାଙ୍କ ସଭାପତିତ୍ୱରେ କଂଗ୍ରେସର ବ୍ଲକ ଓ ନିର୍ବାଚନ ମଣ୍ଡଳୀ ସ୍ତରରେ ନେତୃତ୍ୱମାନେ ଯୋଗଦେଇ ବସ୍ତା ବ୍ଲକର ବିଭିନ୍ନ ସମବାୟ ସମିତିରେ ହେଉଥିବା ଅରାଜକତା ବିରୋଧରେ ବର୍ଷିଥିଲେ। ମୋ ନାଁ ହେଉଛି ମଦନ ମୋହନ ଜେନା। ପ୍ରଥମତଃ ମୁଁ ଜଣେ ଚାଷୀ, 45 ବର୍ଷର ଚାଷୀ ମୁଁ। ତା ଛଡ଼ା ମୁଁ ରାଉତପଡ଼ା ସେବା ସମବାୟ ସମିତିର ପୂର୍ବତନ ସଭାପତି, ରାଉତପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ବାଲେଶ୍ୱର ଜିଲ୍ଲା ଉନ୍ନୟନ ପରିଷଦର ସଭ୍ୟ ମଧ୍ୟ ଥିଲି। ଧାରଣ ଦେବାର କାରଣ ହେଉଛି ଆଜି ଚାଷୀ କୂଳ ଯେମାନେ ଅନ୍ନଦାତା ସେମାନେ ହତାଶ ହୋଇଯାଇଛନ୍ତି। ଚାଷ କରିକି ମଧ୍ୟ ସୋସାଇଟିରେ ଧାନ ଦେଇପାରିନାହାନ୍ତି। ଯେମାନଙ୍କର ପ୍ରକୃତର ଟୋକନ ବେଶୀ ଆସିଛି, କାହାର 100 କ୍ୱିଣ୍ଟାଲ ଟୋକନ ଆସିଛି, ସିଏ 10 କ୍ୱିଣ୍ଟାଲ ଧାନ ଦେଉଛୁ, କିଏ ଆଦୌ ଦେଇପାରିନାହିଁ। ସରକାରଙ୍କର ଏଇ ଯେଉଁ ନୀତି ବାହାରି ପ୍ରତିବାଦରେ ଆମେ ଆଜି ଏଠି ଧାରଣାରେ ବସିଛୁ, ବିକ୍ଷୋଭ କରୁଛେ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର କାଗଜପତ୍ର ସବୁ ଠିକ୍ଠାକ୍, କାଗଜପତ୍ର ଚାଲିଛି, ମିଲ୍ ସହିତ ତାଙ୍କର ମଧୁଚନ୍ଦ୍ରିକା ଚାଲିଛି। ମିଲ୍ବାଲା ସରକାରକୁ ପର୍ଯ୍ୟାପ୍ତ ପରିମାଣର ପଇସା ଦେଉଛନ୍ତି। ଏଇଟା ନବୀନ ନିବାସ ପର୍ଯ୍ୟନ୍ତ ବ୍ୟାପିଛି, ଏଇଟା ମୋଦି ସରକାର ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିଛି। ଖାଲି ନାଁକୁ କୃଷକ ସହାୟତା କହିକି ଦେଉଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କର ଆନ୍ତରିକତା ନାହିଁ ଏ ଧାନ କିଣାରେ। ନାଁକୁ ମାତ୍ର କାଗଜ କଲମରେ ଧାନ କିଣା ଚାଲିଛି, ଟାର୍ଗେଟ୍ ସରିଗଲା ବୋଲି ଅଧାରୁ କହିଦେଉଛନ୍ତି। ତେଣୁ ଚାଷୀ ଆଜି ଧାନ ଦେଇପାରୁନାହାନ୍ତି। ଆମର ଦାବି ହେଉଛୁ ଏଇ ଯଦି ଏଇ ନିୟମ ଲାଗୁ ରୁହେ ଆଗାମୀ ଦିନରେ ଏ କଂଗ୍ରେସ ଦଳ ଏ 4 ପଞ୍ଚାୟତରେ ମୋ ନେତୃତ୍ୱରେ ଏଠି ଆମେ ତା ଦୃଢ଼ ପ୍ରତିବାଦ କରିବୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏହା ହେଉଛି ଆଜି ଦିନର ଆମର ଦାବି। ସୁଧାଂଶୁ ଶେଖର ଜେନ, ସଭାପତି ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ହେଉଛି ଏକ ଉପକୂଳବର୍ତ୍ତୀ ଜିଲ୍ଲା, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ବାଲେଶ୍ୱର ଜିଲ୍ଲାକୁ ଗ୍ରାସ କରେ। କିନ୍ତୁ ଏହି କୋଭିଡ଼ ସମୟରେ, କରୋନାର ଦ୍ୱିତୀୟ କବଳ ସମୟରେ ତମାମ ବାଲେଶ୍ୱର ଜିଲ୍ଲାର ଘୁଗ୍ରାଇ ଠାରୁ ସିମୁଳିଆ ପର୍ଯ୍ୟନ୍ତ କୃଷକମାନେ ଆଜି ମୁଣ୍ଡରେ ହାତ ଦେଇଛନ୍ତି। ଚାଷୀ କୂଳ ଆଜି କାନ୍ଦୁଛି, ଚଷା ପୁଅମାନେ ସେମାନଙ୍କର ଜୀବନ ଜୀବିକାକୁ ନେଇ ଦୁଃଖରେ କାଳାତିପାତ କରୁଛନ୍ତି। ଏତିକି ସମୟରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ନିଷ୍ପତ୍ତି, ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ, ଆମ ବାଲେଶ୍ୱର ପ୍ରିୟ ନେତା ନବଜ୍ୟୋତି ଭାଇଙ୍କ ଆହ୍ୱାନ କ୍ରମେ ଆଜି ତମାମ ବସ୍ତା ନିର୍ବାଚନ ମଣ୍ଡଳୀରେ ଆମ ନେତା ବିଜନ ଭାଇଙ୍କର ସମ୍ମତି କ୍ରମେ ଧାରଣା ଚାଲିଛି। କୃଷକମାନଙ୍କ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ କରାଯାଉଛି, ଅବିଚାର କରାଯାଉଛି, ସମବାୟ ସମିତିରେ ସେମାନଙ୍କର ଧାନର ଅଭାବୀ ବିକ୍ରି, ଟୋକନ ଅନୁସାରେ ଧାନ କିଣାଯାଉନାହିଁ, ଟାର୍ଗେଟକୁ ଠିକ୍ ଭାବରେ ନିଆଯାଉନାହିଁ, ଟୋକନର ଏପଟ ସେପଟ କରାଯାଉଛି ଏବଂ ତାଙ୍କର ଅଖାର ମୂଲ୍ୟ ଦିଆଯାଉନାହିଁ, କଟଣୀ ଛିଣ୍ଣୀ କରାହେଉଛି। ଏହିସବୁ ସମସ୍ୟା ନେଇ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସର ନିର୍ଦ୍ଦେଶ କ୍ରମେ ବସ୍ତା ବ୍ଲକ ରାଉତପଡ଼ା ଗଡପଦା ସମବାୟ ସମିତି ଆଗରେ ଆମର ଏ ଧାରଣା, ଏ ପ୍ରତିବାଦ। ଯେତେଦିନ ପର୍ଯ୍ୟନ୍ତ କୃଷକମାନଙ୍କର ସମସ୍ୟା ସମାଧାନ ନ ହୋଇଥିବ, ଭାରତୀୟ ଜାତୀୟ କଂଗ୍ରେସ ତାର ସ୍ୱରକୁ ତୀବ୍ର କରୁଥିବ। ଏ ଧାରଣାରେ ବସ୍ତା ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତା, ବସ୍ତା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସୁଧାଂଶୁ ଶେଖର ଜେନା, ବରିଷ୍ଠ କଂଗ୍ରେସ ନେତା ମନୋଜ କୁମାର ମହାନ୍ତି, ପୂର୍ବତନ ସମିତି ସଭ୍ୟ ରାଧାନାଥ ପଣ୍ଡା, ଅସୀମ ଦାସ, ସୃଷ୍ଟିଧର ଭାଳିକ, ସନ୍ତୋଷ ୱାରିକ, କିଶୋର ଗିରି, ଗଙ୍ଗାଧର ମହାନ୍ତି, ପେଟୁ ସିଂ, ହରେକୃଷ୍ଣ ଦାସ, ମଦନ ଚରଣ ଜେନା, ଅଜୟ ଜେନା, ମାନସ କୁମାର ବେହେରା, ଶ୍ରୀନିବାସ ରାଉତ ପ୍ରମୁଖ କଂଗ୍ରେସ ନେତାମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଗଡପଦାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।